ସବୁଆଡ଼େ ପଡ଼ିଛି ମୃତଦେହ। ଛିଡ଼ା ହୋଇଛି ଜୀବନ ନେଇଥିବା ଏହି ଟ୍ରକ୍, ଆଉ ସେହି ଟ୍ରକ୍କୁ ଚଳାଉଥିବା ମଦୁଆ ଡ୍ରାଇଭର ହେଉଛନ୍ତି ଏହି ବ୍ୟକ୍ତି। କ'ଣ କହୁଛନ୍ତି ଶୁଣନ୍ତୁ ପ୍ରଥମେ ଏ ଡ୍ରାଇଭର ଜଣକ। କାଲି ହବ ଭଲ ମନ୍ଦ ସେ କହୁଥିଲି ସାର, ଏଇ ଯୋଉ ଲେବର ଫାନ ଲଗେଇଲି ଏଇଠି ଲଗେଇଲି, ଏ ଆଗରେ ମିଳୁଥିଲା ଗୋଟେ ବାକାଡ଼ି ଲେମନ ପିଇଦେଲି। ହଁ ଶୁଣିଲେ ତ, ମୁଁ ଗୋଟିଏ ହାଫ୍ ବକାଡ଼ି ଲେମନ ମଦ ପିଇଛି। ଆଗାମୀ ମଦ ଯୋଗୁଁ ଏବେ ଚାଲିଯାଇଛି କିଛି ନିରୀହ ଜୀବନ। ପେଟେ ମଦ ପିଇ ଟ୍ରକ୍ ଚଳାଇଲେ, ଆଉ ରାସ୍ତାରେ ଟ୍ରକ୍ ଆଗକୁ ଯିଏ ଆସିଲା ତା ଉପରେ ଟ୍ରକ୍ ଚଢ଼ାଇଦେଲେ। ବାଟ ସାରା ଏମିତି ଗାଡ଼ି ଚଳାଇ ଦୁଇ ଜଣ ବ୍ୟକ୍ତିଙ୍କୁ ମାରିଦେବା ସହ ଅନେକଙ୍କୁ ଗୁରୁତର କରିଦେଇଛନ୍ତି ଡ୍ରାଇଭର ଜଣକ। ଆଜ୍ଞା, ଗାଡ଼ି ଚାଳକଙ୍କ ଟିକିଏ ନିଶା ପ୍ରେମ ପାଇଁ ଉଜୁଡ଼ି ଗଲା ଦୁଇ ପରିବାରର ଜୀବନ। ଭଲ କରି ଦେଖି ନିଅନ୍ତୁ କିପରି ନିଜେ ସ୍ୱୀକାର କରିଛନ୍ତି ଏ ଡ୍ରାଇଭର ଜଣକ। ଏଭଳି ହୃଦୟ ବିଦାର ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଉଡ଼ା ଅସ୍ତିଆ ପୋଲ ପାଖରେ। ସୂଚନାଯୋଗ୍ୟ ଯେ ଏକ ବାରଚକିଆ ଗାଡ଼ି ଉଦଳା ରୋଡ୍ ପଟୁ ବାରିପଦା ଆସୁଥିବା ବେଳେ ନିଶାଶକ୍ତ ଡ୍ରାଇଭର ଭାରସାମ୍ୟ ହରାଇ ପ୍ରଥମେ କରଞ୍ଜିଆଠାରେ କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିଲା, ଆଉ ପରେ ଅନ୍ୟ ଏକ ସ୍ଥାନରେ ନୁରୁଡ଼ିହି ଛକଠାରେ ଦୁର୍ଘଟଣା ଘଟାଇଥିଲା। ଏହାପରେ କିଛି ବାଟ ଯିବା ପରେ ଅସ୍ତିଆ ପୋଲ ଉପରେ ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ସମ୍ମୁଖ ପଟୁ ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ବେଳେ ସେହି ସମୟରେ ଏ ମଦୁଆ ଡ୍ରାଇଭର ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ସିରିଜ୍ ଦୁର୍ଘଟଣାରେ ଦୁଇ ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣ ଅତି ଗୁରୁତର ଭାବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଦୁଇ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।